Hey guys, welcome to my channel. तो रास्ता भी एमती मिले भी बटर एमती चोटकटे तळे एमती जरी पकी के हो के किछि पकी के एमती बिक्री हुए तो देखि परतबे कोणार्क रे हमें पहुंचि सारलोनी एमती टोपी आ इठी काजू बहुत ही सस्ता रे मिले आ बैग वगैरह हला चूड़ी हला सब जिंस प्राय इठी भलो मिले आ चश्मा वगैरह जहां खोजबे ई सब को हाथ तेरी काठ जिंस ऊपर अपन इठ पाई परिबे तो देखो तो आपण मानको मु देखै नउ छी आमे असे की पहुंच साला पर हस्बैंड जाइथले टिकट करे को टिकट करके आ साला पर आमे भितर को एंट्री करलु तो फ्रंट रे आपण देखि परतबे पहुंच जो हे छी एटा बे रिसेंट हे छी काम काम भी चली छी आपण देखि परतबे कारण लूणी हवा जो पवन हुए ना से सब हवा रे कोन हुए ना सब पत्र उडा नष्ट हो जाउ छी तो सेत पें के एटा गवर्नमेंट तरफ रे एमती प्लेन काम होय छी बट एमती तो आग कलिया जेमती काम होइतला से सब काम मिली बनी ना हे परिबनी तो सेत पे प्लेन काम कर दे छंदी भाबले इठी आपण मन को सेत कथा हे जेबी ठीके
ତ ନାନୀ ଏଠି ଫଟୋ ଉଠାରେ ବ୍ୟସ୍ତ ରହିଗଲେ, ତ ମୁଁ ଏକୁଟିଆ କଥା ହେଇକି ପଳେଇ ଆସୁଛି କେଉଁ ଜାଗା ଠିକ୍ ହେବ। ତ ଆମେ ବି ମୁଁ ଏଠି ଆପଣମାନଙ୍କ ସହିତ କଥା ହେଉଛି, ତାପରେ ବି ମୁଁ ଜାଗା ବି ଦେଖୁଥିଲି କେଉଁଠି ବସିକି ଛୋଟ ଛୁଆଙ୍କୁ ଖୁଆଇ ହେବ, କାରଣ ନାନୀଙ୍କ ଝିଅ ଯିଏ ସେ ଗୋଡ଼ରେ ପଡ଼ିକି ମାନେ ଗୋଡ଼ରେ ଶୁଆଇକି ତାକୁ ଖୁଆଇବାକୁ ପଡ଼େ। ତ ଆଂଶୀ ଯେହେତୁ ଟିକେ ବଡ଼ ଅଛି, ତାକୁ ଏମିତି ସେ ଛିଡ଼ା ହେଲେ ଦୌଡ଼ାଦୌଡ଼ି କଲେ ମୁଁ ତାକୁ ଖୁଆଇ ନେବି, ବଟ୍ ସେ ଟିକେ ବହୁତ ଛୋଟ ଅଛି। ଆମେ ସେଥିପାଇଁ ଆମେ ଜାଗା ଦେଖୁଥିଲୁ କେଉଁ ଜାଗାରେ ବସିକି ଛୋଟ ଛୁଆଙ୍କୁ ଖୁଆଇ ହେବ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖନ୍ତୁ କେମିତି କାମ ହେଇଥିଲା ଆଉ କେମିତି କାମ ହେଉଛି। ତ ଏବେ ଦେଖିବେ ପ୍ରାୟ କାନ୍ଥ ନଷ୍ଟ ଯେଉଁ ହେଇଯାଇଛି ସେଗୁଡ଼ାକ ସବୁ ପ୍ଲେନ୍ କରାହେଉଛି, ପ୍ଲେନ୍ ପଥରରେ କାମ କରାଯାଉଛି। ତ ଯାହା ବି କିଛି ଆଗରୁ ବହୁତ ଭଲ ଦେଖାଯାଉଥିଲା କୋଣାର୍କ ଇଏ, ବଟ୍ ଏବେ କିଛି ବି ଭଲ ଲାଗୁନି, କାରଣ ବହୁତ କାମ ନଷ୍ଟ ହେଇଗଲାଣି ଯେହେତୁ ଲୁଣି ପବନ ବାଜିକି, ଯେଉଁଟା କୁହନ୍ତି ଲୁଣି ହାୱା ପୁରୀରେ ସେ ଜିନିଷ କୁହନ୍ତି। ତ ଏଇଠି ମୁଁ ଫଟୋ ଉଠାଇବା ପାଇଁ ପଳେଇ ଆସିଲି, ଆଂଶୀ ହେରିକାଙ୍କୁ ଖୁଆଇ ସାରିଲା ପରେ ନାନୀ ତାଙ୍କ ପୁଅକୁ ଝିଅକୁ ଖୁଆଇ ସାରିଲା ପରେ ଫଟୋ ଉଠାଇବାକୁ ପଳେଇ ଆସିଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। 12:30 ପାଖାପାଖି, କାହିଁକି ଆମେ ଲେଟ୍ରେ ବାହାରିଲୁ, ତ ବଡ଼ ମାଇଁ ହେରିକି ଆସି ପହଞ୍ଚିଗଲେ, ସେଥିପାଇଁ ଆମେ ବାହାରିବା ଲେଟ୍ ହେଇଗଲା। ଛୋଟ ଛୁଆ ତ ତା କାମ ଶାଶୁଙ୍କ ବି ଲେଟ୍ ହେଇଗଲା, ତ ସେଥିପାଇଁ କି ଆମେ 11:30 ବେଳକୁ ଘରୁ ବାହାରିଲୁ। 11:30 11:10 ବେଳକୁ ଆମେ ଘରୁ ବାହାରିଛୁ। ତ ଆସିକି ସାଙ୍ଗେ ସାଙ୍ଗେ ଟିକେଟ୍ କରିକି ଆଉ ଛୁଆଙ୍କୁ ଖୁଆଇଥିଲୁ ଆମେ। ତ ଖୁଆଇ ସାରିଲା ପରେ ହିଁ ସେମାନେ ଲନ୍ରେ ବୁଲୁଛନ୍ତି। ତ ଆମେ ଏଠି ତ ଆମେ ବସିଥିଲୁ, ତ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି, ଯେହେତୁ 150 ଅଛନ୍ତି ସେଠି ତ ଯାଇକି ବୁଲି ହେବନି। ତ ସେଥିପାଇଁ କି ଆମେ ନାନୀ ମୁଁ ଏଇଠି ଅଛି, ନାନୀ ସେଠି ଫୋନ୍ରେ କଥା ହେଉଛନ୍ତି ଆଉ ମୁଁ ଏଠି ବସିକି ଆପଣଙ୍କ ସହିତ କଥା ହେଉଛି। ତ ଆମର ପ୍ରୋଗ୍ରାମ୍ ହିଁ ନଥିଲା କୋଣାର୍କ ଆସିବା, ତ ହଠାତ୍ ମୁଁ ଏମିତିରେ ବି କୋଣାର୍କରେ କେବେ ଭିଡ଼ିଓ ବନେଇନି କି କୋଣାର୍କ କେବେ ଆସିନଥିଲି, ଏମିତି ବାହାରୁ ବାହାରୁ ଆସେ ବାହାରୁ ବାହାରୁ ଯାଏ। ଆଉ ଏଇଥରକ ଆସିଛି ବୁଲିକି ଆପଣମାନଙ୍କୁ ସବୁ ଦେଖେଇଦେବି, ଆଂଶୀ ବି ଟିକେ ବଡ଼ ହେଇଗଲାଣି, ତ ସେମିତିରେ ବି ମୋତେ ଟାଇମ୍ ମିଳେନି। ତ ଏଇ ଶାଢ଼ୀଟା ହିଁ ମୁଁ ପିନ୍ଧିକି ଆସିଥିଲି ସେଦିନ, ତ ଆମେ ଘରଠି ଥିଲୁ, ତ ଆଉ କିଛି ଶାଢ଼ୀ ମୁଁ ଭାବିନଥିଲି ମୁଁ ଆସିବି ମାମୁଙ୍କ ଘରକୁ ବୋଲି। ତ ରାତିରେ ହଜବେଣ୍ଡ କହିଲେ ନାଇଁ ଚାଲ ବୋଲି, ତ ଆମେ ରାତିରେ ହିଁ ପଳେଇ ଆସିଥିଲୁ। ସେଠି ଆମେ ଡିନର୍ ଘରେ କରିକି ଆସିଥିଲୁ, କାରଣ ସଡ଼ନ୍ ପ୍ଲାନ୍ ହେଲା, ତ ଆମେ ଆସିକି ମାମୁଙ୍କ ଘରକୁ ପଳେଇ ଆସିଲୁ। ତ ମାମୁଙ୍କ ଘରେ ଶୋଇଲୁ, ସକାଳେ ଖାଇ ପିଇକି ପ୍ଲାନିଂ ହେଲା କି କୁଆଡ଼େ ଯିବ କ'ଣ, କିଛି ଫାଇନାଲ୍ ହେଇନଥିଲା କାରଣ ତାଙ୍କର ବି କିଛି କାମ ଅଛି ସେଥିପାଇଁ କି। ତ ନାନୀ ଯେହେତୁ କୁଆଡ଼େ ଯାଇପାରୁନାହାନ୍ତି, ତ ହଜବେଣ୍ଡ ଜିଦି କଲେ କି ନାଇଁ ଏଇଥରକ ଆଜି ଆମେ ଯିବା ବୁଲିକି ଆସିବା, ଆଗଥର ବି କହିଥିଲେ ସେମାନେ ବି କିଛି କହିନଥିଲେ, ତ ଏଇଥରକ ଜିଦି କଲେ ତ ନାଇଁ ଏଇଥରକ ଆମେ ଯିବୁ ବୁଲିକି ଆସିବୁ, କାରଣ ନାନୀ କୁଆଡ଼େ ବି ଯାଆନ୍ତିନି ଘରେ ସବୁବେଳେ। ବାହାଘର 2 ବର୍ଷ କି 3 ବର୍ଷ ହେଇଗଲାଣି, 3 ବର୍ଷ ସେ ଘରକୁ ଆଉ ଗାଁ ମାନେ ଶାଶୁଘର ବାପଘର ଶାଶୁଘର ବାପଘର ତାଠୁ ଛଡ଼ା ଆଉ କୁଆଡ଼େ ଯାଇନାହାନ୍ତି। ବାହାଘର ପରେ ବି ପୁରୀ ଯାଇଥିଲେ ଥରଟେ, ସେଠୁ ଯାଇଥିଲେ ରାମଚଣ୍ଡୀ ଥରଟେ ଭାଇନା ନେଇକି ଯାଇଥିଲେ, ପରେ ସେଇଦିନ ଯେତେବେଳେ ବ୍ୟାକ୍ କରୁଥିଲେ ଘରକୁ ସେତିକି, ତା'ପରେ ତ ସେ ଆଉ କୁଆଡ଼େ ଯାଇନାହାନ୍ତି, ଆମ ଘରକୁ ବି ନାହିଁ। ସେଦିନ ବି ସେ ଯେଉଁ ରଥଯାତ୍ରା ଟାଇମ୍ରେ ଯାଇଥିଲେ ମାମୁଙ୍କ ଘର ଆମ ଘର ପାଖରେ, ତ ସେଥିପାଇଁ କି ସେ ଆମ ଘରେ ଆସିକି ରହି ମାନେ ଖିଆ ପିଆ ମୁଁ ଡାକିଥିଲି ଘରକୁ ଖାଇବାକୁ, ଆମେ ଡାକନ୍ତି ବାହାଘର ପରେ ଆସିଲା ପରେ, ଆଉ ମାମୁଙ୍କ ଘରେ ଗୋଟେ ଦିନ ରହିଥିଲେ, ତା'ପରକୁ ସେମାନେ ଯାଇଥିଲେ ବୋଲି। ସେଥିପାଇଁ ଯେହେତୁ ଯୁଆଡ଼େ ଆସିପାରୁନାହାନ୍ତି, ତ ସେଥିପାଇଁ ଆମେ ଭାବିଲୁ ନାଇଁ ଆମେ ଏଥରକ ତାଙ୍କୁ ନେଇ ବୁଲେଇଦେବୁ, ହଜବେଣ୍ଡ ବି ଯିବା ଟାଇମ୍ ହେଇଗଲାଣି, ହଜବେଣ୍ଡ ପଳେଇବେ, ସେଥିପାଇଁ ଆମର ବୁଲାବୁଲି ତ ବହୁତ ବେଶୀ ହେଉଛି ସେଥିପାଇଁ କି। ତ ଆମେ ସେଥିପାଇଁ ବହୁତ ବୁଲାବୁଲି ଚାଲିଛି, କାରଣ ହଜବେଣ୍ଡ ପଳେଇବେ, ତ ଆମେ ତ କୁଆଡ଼େ ଆଉ ଯାଇପାରିବୁନି, ସେଥିପାଇଁ ବେଶୀ ବୁଲାବୁଲି ଚାଲିଛି। ସେଇ ଜିନିଷ ଆପଣମାନଙ୍କୁ କହିଥାନ୍ତି, ବୁଲାବୁଲି ଆମର ବହୁତ ହେଇଯାଉଛି କାରଣ ହଜବେଣ୍ଡ ପଳେଇବେ। ଡେଟ୍ କିଛି ଫାଇନାଲ୍ କିନ୍ତୁ ଫେବୃଆରୀ ଯିବାର ଅଛି, ଡେଟ୍ କିଛି ବି ଫାଇନାଲ୍ ହେଇନି, ଫାଇନାଲ୍ ମୁଁ ଆପଣମାନଙ୍କୁ ଜଣେଇଦେବି ଆଗ। ତ ଆସିଛୁ ଏଠିକି, ଏଠୁ ବୁଲା ବୁଲା ସାରିକି ହଜବେଣ୍ଡ କହୁଛନ୍ତି କାକଟପୁର ଯିବା ପାଇଁ କି। ତ କାକଟପୁର ମଙ୍ଗଳା ମୁଁ ଦେଖିନି, ବଟ୍ ଯାଉ ଟାଇମ୍ ହେଲେ କାକଟପୁର ମଙ୍ଗଳା ଯିବୁ, ନହେଲେ ସେମାନେ କହୁଛନ୍ତି କି ନାନୀଙ୍କର ଇଚ୍ଛା ଅଛି ଲିଙ୍ଗରାଜ ମନ୍ଦିର ଯିବା, ଲିଙ୍ଗରାଜ ମନ୍ଦିର ଯଦି ବି ଯାଉ ସେଠୁ କେଦାରପୁର ମନ୍ଦିର ଆଉ ଆମ ଘର ହେଇକି ନିଶ୍ଚିନ୍ତ ଭାବରେ ଆସିବୁ, ଚେଷ୍ଟା ତ କରିବୁ। ଯଦି ଯାଉ ତାହେଲେ ଆପଣମାନଙ୍କ ସହିତ ସେଠି କଥା ହେବି, ଯାଉଛି ଏଠି ମୁଁ ବୁଲିକି ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ କ'ଣ, ମୁଁ ନିଜେ ବୁଲି ଯାଉଛି, ମୁଁ ନିଜେ ବୁଲିବି ଆପଣମାନଙ୍କୁ ବି ଦେଖେଇନେବି, ସୋ ଚାଲନ୍ତୁ। ତ ଦେଖନ୍ତୁ ଆପଣମାନଙ୍କୁ ମୁଁ କୋଣାର୍କ ଦେଖେଇ ନେଉଛି କେମିତି କାମ ହେଇଛି କ'ଣ ନାହିଁ। ତ ଏଠି ଭାଇନା ହେରିକା ଥିଲେ ସେଥିପାଇଁ ଟିକେ ଦୂରରୁ ଭିଡ଼ିଓ ବନାଉଛି, ପାଖକୁ ଯାଇପାରୁନି। ତ ୟା ପରେ ଆମେ ମିଶିକି ହଜବେଣ୍ଡ ମୁଁ 2 ଜଣ ଯାକ ମିଶିକି ଏଠି ବୁଲୁଥିଲୁ। ତ ହଜବେଣ୍ଡ ଏଠି କ'ଣ କହୁଛନ୍ତି, ଆମ୍ବ ଗଛରେ ବଉଳ ହେଲାଣି କ'ଣ, ଯାହା ବି କିଛି କହିଲାଣି ସେ କଥାକୁ ଛାଡ଼ି ଦିଅନ୍ତି, ଇଗ୍ନୋର କରନ୍ତୁ ସେ କଥାକୁ, ସେ କଥାରେ କିଛି ନଥିଲା। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କେମିତି ସବୁ କାମ ହେଇଛି କୋଣାର୍କ ମନ୍ଦିରରେ, ଯିଏ ବି କିଛି ଦେଖିନଥିବେ ଭଲସେ ଆପଣମାନେ ଏଇଠି ଦେଖିନିଅନ୍ତୁ। ତ ମୁଁ ବି କେବେ ଦେଖିନଥିଲି, ବାସ୍ ମୁଁ ବାହାରୁ ବାହାରୁ ଯାଏ, ଭିତରକୁ କେବେ ଆସିନି, ତ ଏମାନେ ଆସିଛନ୍ତି ସେଥିପାଇଁ ମୁଁ ଭିତରକୁ ଆସିଛି, ଆପଣମାନଙ୍କ ସହିତ ଭିଡ଼ିଓ ବି ମଧ୍ୟ ସେୟାର କରୁଛି। ତ ଏମିତି ବହୁତ ସାରା ସାଇଡ଼୍ରେ ଏମିତି ପାର୍କ ଅଛି, ଆପଣ ଦେଖିପାରିବେ 2ଟା ହାତୀ ବି ହେଇଛି, ଆପଣଙ୍କୁ ଜୁମ୍ କରିକି ଦେଖେଇ ନେଉଛି, ଆଉ ଏଠି ଲାଇଟ୍ ଶୋ ବି ହୁଏ।
तो लाइट सो केतळ बे मु सेटा आ देखिन हस्बंड को कहितली पचरि के से बट से माने पचरि पर नने भूली जाई छथि टाइम हे गलानी 2:15 तमे कोठी खाइ पण होटल डिसाइड कर छथि हस्बंड त देखा जाउ कोन होछ तो एठी आमे समस्त एक संगरे बाहर उतलो तो एटा केछि भी सेमते नै तो आमे समस्त कथा हेतलो तो जो माने वीडियो देखिबे कि नै दडसुर छन एमते सेमते केछि भी नै समस्त बहुत माने एमते केछि नै मुह घोडा घोडी सेमते केछि भी नै बाहर अछो जेतु तो मिसी किते जाइछो मिसी कि बुलिया को पडिबो तो सेति पई कि तो एठी भाईना कहतले कि दडसुर हेबे सेठी कहतले कि आमे एमते गरीब बाट पळे आस्तांते काहे टिकट करतले तो हस्बंड सेठ कहछन सेठ पुलिस माने अछन दे केमते पळे आस्तांते तो आमे एमते मजा मस्ती करतलो कथा रे बस सेमते किछि भी हमरो नथिला कहबा सेमते किछि भी कथा नथिला त बस सेमते मजा मस्ती पई कि हमें देखले दिस साइड रे लोक आस्तले तो सेति पई कि तो एठी हमें बाहर के भी जाऊ छु तो एटा गोटे रेस्टोरेंट हे छि तो तार ता भितर हमें देखि आस्तलो जेतु मु सकल खाइ के आस्तले भूको बहुत जोर लागुतला मते पेट बहुत जोर पेन होतला से मन त नानी के लेटर खाइतले बट मु बहुत सकल हमें खाइ देतलो हस्बैंड हम जे पे मैं इति पौडो पानी पीली देन हमें सेटु बाहर की समस्त पळे आस्तलो चंद्रभाग तो चंद्रभाग रे आगो आमे लंच करिबो देन आमे तापर चंद्रभाग सी बिचु पा समुद्र कुल पक्को आमे छिपो तो ए पाखरे जो छोटो होटल था आमे सेठी के आस्तलो रामचंडी होटल तो एठी खाइबा आमे एठी समस्त मिसी के खाइथिलु तो जिमती जहाँ भी हो ना कहीं कि बहुत मजा मस्ती आमे करथिलु समस्ते भले से एंजॉय करथिले एक्चुअली तो आमे एठी खाइबा को आमो को थाली आमे ऑर्डर करथिलु तो थाली रेडी थला अरुआ भात पापड़ सालाड माछ तरकारी गोटे चेंचेड़ा आ गोटे भजा टाइप कौन गोटे थिला बस आम खाई सारापर आम पलि आसल सी बीच को तो देखो आम सी बीच रु आप देख नौती तो रामचंडी मंदिर जावाई कि नानी हरिका समस्त मना कले जेहतु लेट होता है आईस भी खाई चंद्रभाग पहुँची गलणु तो नानी कौन जिनस तो ये हस्बैंड को मुझे एमती जो लंच रे बसिक बुलूले तो आम चल जा समस्त लंच रे बस बट यू अल्प बट ना बट पर हेड 250 टाँगा लेखा नाला तो मो हस्बैंड को मना कले टाइम कहीं समस्त बस कहीं पाखे नहीं बुले भितर को नि बहुत भल प्राइस वाइज देख ला बहुत अधिक टाँग तो हस्बैंड मना कले आर सांग भी किए आम पूरी बीच किए लंच हरिका से करे तो कहे आम से तो आम समस्ते बुली सारापर बाहर से पलि आसलु तो नानी हरिका झीर गोड़ धोले समुद्र पानी रे तो ये आम बम्बे लड़ू जोटा कहते बहुत ही फेवरेट छोट पिला मु भी बहुत खाई तो सी जिनस किणल आंसीपाई गोटे नानी झीलपाई गोटे रामचंडी जोटा कि चंद्रभाग आम पलि आसलु काकटपुर तो ये आप देखिपे काकटपुर बहुत कम कम भिड बनाऊँच कारण मत भिड बनवा प्रॉब्लम हो देह भी सीदिन टे भल ना से कारण सकाल उठिक गाधी भोरू तो आम रेडी बुलाक जावाई से थंडा पानी डायरेक्ट मुझे गाधी पड़ी गरम पानी टोटाली यूज करनी तो से मतलब बहुत जोर जेहतु सबुदिन मुझे गरम पानी मिसेक गाधाए तो से मत बहुत जोर थंडा हो जाता तो मुंड बहुत जोर पेन होता मुझे गाड़ी टी शोई पड़ी मझे मजे टे भिड बन दूसरी तो मो मंदिर को टोटाली गली देह टे मोर भल लगुला से नानी समस्ते जाते
ଏଇଠି ଆପଣମାନଙ୍କ ପାଇଁ ମୁଁ ଭିଡିଓ ଟିକେ ବନେଇ ଦେଉଥିଲି। ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ କି ଭିଡିଓ ମୁଁ କିଛି ବନେଇ ପାରିଲିନି। ତ ଆମେ ଆସିକି ଛକରେ ପହଞ୍ଚି ଯାଇଛୁ। ଆମେ ଏଠି ତ ଆମେ ଛକରେ ଅଛୁ, କାକଟପୁର ଛକରେ। ତ ଆମେ କାକଟପୁର ଛକରେ ଅଛୁ, ତ ଆମେ ଚା ପିଇବୁ। ମୁଁ ଚା ପିଇବି, ନାନୀ ହେରିକା ଚାଟ୍ ଖାଇବେ। ହଜବେଣ୍ଡ ଥିଲେ, ହଜବେଣ୍ଡ ଆଣିକି ଯେହେତୁ ମୋ ଦେହ ଟିକେ କ'ଣ ହେଉଥିଲା, ତ ସେଥିପାଇଁ ମୁଁ ଭିତରକୁ ଗଲିନି। ତ ଭିଡ଼ିଓ କ'ଣ ବନେଇବି, ତ ସେଥିପାଇଁ ଭିଡ଼ିଓ ବି କ୍ୟାମେରା ବି ଆଲାଉ ନାହିଁ ମନ୍ଦିର ଭିତରକୁ। ତ ମୁଁ ବାହାରେ ହିଁ ରହିଲେ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ଭିଡ଼ିଓ ବନେଇକି ମନ୍ଦିର ଭିତରେ, ବଟ୍ ଆଲାଉ ନାହିଁ। ତ ଏଠି ମୁଁ ଚାହା ଏଠି ପିଇ ନଥିଲି, ହଜବେଣ୍ଡ ଆଣିକି ଦେଲେ। ବହୁତ ହି ଗୋଲମରିଚ ପକେଇଥିଲା, ମୋତେ ବହୁତ ଜୋର ତଣ୍ଟି ପଡ଼ୁଥିଲା। ତ ଏଠି ନାନୀଙ୍କ ପାଇଁ କିଏ ଚାଟ୍ ପଳେଇ ଆସିଥିଲା 2 ସ୍ପୁନ୍ ଦେଇକି, କାରଣ କାଳେ ମୁଁ ଖାଇବି ବୋଲି, ବଟ୍ ମୁଁ ଖାଇଲିନି। ଅମଲେଟ୍ ଚପ୍ ଖାଉଥିଲେ, ତ ମୋ ପାଇଁ ଆଣିକି ଅମଲେଟ୍ ଚପ୍ ଅଳ୍ପ ଟିକେ ଦେଇଥିଲେ। ଆମେ ଆସିକି ଏଇ ନିମାପଡ଼ାରେ ପହଞ୍ଚିଯାଇଛୁ। ତ ଆମେ ଏଇଠୁ ନାନୀଙ୍କ ଘରକୁ ଯିବୁ, ପ୍ଲାନିଂ ହେଉଛି। ତ ଯେଉଁ ନାନୀଙ୍କ ଘରକୁ ମୁଁ ଯାଇଥିଲି, ତ ସେଇ ନାନୀଙ୍କ ଘରକୁ ଆମେ ଆଉ ଥରେ ଯିବୁ ଏଇନେ। ତ ନାନୀ ଅଛନ୍ତି, ଆଉ ଗୋଟେ ନାନୀ ମୋ ପାଖରେ ଅଛନ୍ତି, ମାନେ ଯିଏକି ମୋ ଯା, ସେ ଅଛନ୍ତି। ଆମେ ଗୋଟେ ନଣନ୍ଦଙ୍କ ଘରକୁ ଯିବୁ, ତ ଚାଲନ୍ତୁ ସେଠିକି ଯିବା। ସୋ ବିୟର୍ ସେଇଠି ଆପଣ ଦେଖିପାରୁଥିବେ, ଆମେ ଏଠି ୱେଟ୍ କରିଥିଲୁ ହୋମ୍ ଷ୍ଟାଇଲ୍ ପାଖରେ। ତ ହଜବେଣ୍ଡ ହେରିକା ଯାଇଥିଲେ ଜିନିଷ କିଣିବା ପାଇଁ, ମିଠା ହେରିକା ନାନୀଙ୍କ ଘରକୁ ନେବା ପାଇଁ, ମିଠା ଜଳଖିଆ ହେରିକା। ତ ନାନୀ ଘଟି ଆମେ ପହଞ୍ଚିଲାଣି, ପୁଅ ଆମକୁ ଆଗ ଦେଖିଥିଲା। ତ ପୁଅକୁ ମୁଁ କହିଲି କି ଟିକେ ଭିଡ଼ିଓ ବନେଇ ଦେବି ମୋ ପାଇଁକି। ତ ପୁଅ ଭିଡ଼ିଓ ବନାଉଥିଲା, ମୁଁ ତାକୁ ସେତେବେଳେ କହୁଥିଲି ଟିକେ ଅନ୍ ଅଛି। ତ ଆମେ ନାନୀ ମୁଁ 2 ଜଣ ଯାକ ମିଶିକି ଯାଉଥିଲୁ। ଯେ ମୋ ପୁଅ କହୁଛି, ସେ ହେଲା ନଣନ୍ଦଙ୍କ ପୁଅ, ଯେଉଁ ନାନୀଙ୍କ ଘରକୁ ଆମେ ଆସିଛୁ। ଏଠି ନାନୀ ସନ୍ଧ୍ୟାବେଳେ 2ଟା ଛୋଟ ଛୁଆ ଆସୁଛନ୍ତି, ସେମାନଙ୍କୁ ନାନୀ ପାଠ ପଢ଼ୁଛନ୍ତି, ସେମାନେ 2 ଭାଇ। ତ ଆମେ ପହଞ୍ଚିଲୁ, ସେମାନେ 2 ଜଣ ପାଠ ପଢ଼ୁଥିଲେ। ତ ମୁଁ ଏଠି ତାଙ୍କୁ ଟିଉସନ୍ କରୁଥିଲି, ତ ନାନୀକୁ କ'ଣ ଡାକୁଛି କ'ଣ ନାହିଁ, ବାଡ଼ଉଛନ୍ତି କି ବାଡ଼ଉନାହାନ୍ତି, ଟିଉସନ୍ ଚାଲିଥିଲା, କ'ଣ କଥା ହେବ, ସେମାନେ ସେପଟେ କଥା ହେଉଥିଲେ ବାହାରେ। ତ ଆମେ ଏଠି ନାନୀଙ୍କ ବେଡ଼୍ ଉପରେ ମୁଁ ଶୋଇପଡ଼ିଥିଲି। ତ ଶୁଣନ୍ତୁ, ଆମେ କ'ଣ କଥା ହେଉଛୁ, ବାଡ଼ଉଛନ୍ତି ତୁମକୁ ବଡ଼ ବୋଉ, ବାଡ଼ଉଛନ୍ତି, ପାଠ ନ କଲେ ବାଡ଼ଉଛନ୍ତି, କହୁଥିଲେ ବାଡ଼ିରେ ତମକୁ ବି ବାଡ଼ଉଛନ୍ତି, ତାଙ୍କୁ ବାଡ଼ଉନାହାନ୍ତି, ତମକୁ ବାଡ଼ଉଛନ୍ତି। ଏଇନେ ଘରୁ ବାହାରିକି ଏବେ ଯାଉଥିଲୁ। ତ ଏଠି ଗୁହାଳ ଘର ଥିଲା ନାନୀଙ୍କର, ଜରି ଫରି ଏମିତି ଦିଆ ହେଇକି। ତ ତାଙ୍କର 3ଟା ଗାଈ ଥିଲା, ତ ଆଂଶି କହୁଥିଲା ଗୋଟାକୁ ନେଇକି ଯିବ ବୋଲି। ସୋ ସେଇଟା ନାନୀଙ୍କ ସହିତ ନାନୀ କଥା ହେଉଥିଲେ ହଜବେଣ୍ଡଙ୍କ ସହିତ। ଆଉ ଏଠି ମୁଁ ଆପଣମାନଙ୍କୁ ଘର ତାଙ୍କର ବୁଲେଇକି ଦେଖାଇ ଦେଉଛି। ତାଙ୍କର ସେପଟେ ଚାଳ ଘରେ ରହୁଛନ୍ତି, ବଟ୍ ସାମ୍ନାରେ ଛାତ ଘର। ତ ଏଠି ସବୁ ଧାନ ଫାନ ସବୁ ରଖାହେଇଛି, ଆପଣ ଦେଖିପାରୁଥିବେ। ତ ଏଇ ଘର ଆମେ ପ୍ରଥମେ ଯେତେବେଳେ ଆସିଥିଲୁ, ଗୁଡ଼ାକ ମୁଁ କିଛି ବୁଲେଇ ପାରୁନି, କାରଣ ବହୁତ ତରତରରେ ଆସିଥିଲୁ, ତରତରରେ ବି ପଳେଇଲୁ, ବୁଲେଇବାକୁ ଟାଇମ୍ ନଥିଲା। ତ ସାମ୍ନାରେ ଏମିତି ଆଗରେ ତାଙ୍କର ଆଗରୁ ସାମ୍ନା ପଟରେ ସେପଟରେ ଦୋକାନ ଥିଲା, ବଟ୍ ସେପଟେ ଭଙ୍ଗା ହେଇଗଲା ପରେ ସେପାଇଁ ଘରେ ସବୁ ଜିନିଷ ଏମିତି ଥୁଆ ହେଇକି ଦୋକାନ ହେଉଛି, ଜିନିଷ ବିକ୍ରି ହେଉଛି। ତା'ପରେ ସାମ୍ନା ପଟକୁ ନୂଆ ଘର ହେଇଛି, ଯେଉଁ ସେ ଛାତ ଘର, ତ ସେପଟକୁ ଦୋକାନ ପଳେଇବ, ବଟ୍ ଟିକେ ଲେଟ୍ ହେଉଛି, କାମ ଟିକେ ସରିନି, ସେଥିପାଇଁ କି ୱାରିଙ୍ଗ କାମ ଟିକେ ଅଛି। ଦେଖନ୍ତୁ ଏଇଟା ଘର ଆପଣ ଦେଖିପାରୁଥିବେ, ତ କାମ ଆପଣ ଦେଖିପାରୁଥିବେ କମ୍ କାମ ହିଁ ହେଇଛି, ୱାରିଙ୍ଗ କାମ କିଛି ବି ହେଇନି। ତ ପ୍ଲାଷ୍ଟର ଫ୍ଲାଷ୍ଟର ବି ଟିକେ ବାକି ଅଛି ନାନୀଙ୍କର, ଏବେ ଏବେ ଘର ହେଉଛି ନୂଆ। ତ ଏଇଟା ହେଲା ସେ ଛାତ ଉପରକୁ ଯିବା ପାଇଁକି ସିଡ଼ି, ତ ଆପଣଙ୍କୁ ଦେଖାଇ ନେଉଛି। ତ ଆପଣଙ୍କୁ କହିଦେଉଛି, ଏଇଟା ମୁଁ ହିଁ ଯାଉନଥିଲି, ଯେହେତୁ ମୋ ଦେହ କ'ଣ ହେଉଥିଲା, ଆପଣମାନେ ଭାବିବେ କି ମୁଁ ନିଜେ ଯାଉଥିଲି। ନାହିଁ, ନାନୀଙ୍କ ପୁଅଙ୍କୁ କହିଥିଲି, ସେ ଭିଡ଼ିଓ ବନେଇ ଦେଉଥିଲେ, କାରଣ ମୋତେ ଯେହେତୁ ଦେହ ଟିକେ ଭଲ ଲାଗୁନଥିଲା, ମୁଁ ଖଟ ଉପରେ ଶୋଇଥିଲି, ତ ସେ ସେତେବେଳେ ଭିଡ଼ିଓ ବନାଉଥିଲେ, ମୁଁ ସେ ଛିଡ଼ା ହେଇଥିଲି। ତ ଛାତ ଉପରକୁ ମୁଁ ଆସିନଥିଲି। ତ ଏତିକି ବାସ୍ ଘର ତିଆରି ହେଇଛି, କମ୍ପ୍ଲିଟ୍ ହେଇଛି, ବେଶୀ ହିଁ କମ୍ପ୍ଲିଟ୍ ହେଇନି। ୱାରିଙ୍ଗ କାମ ଅଛି, ପ୍ଲାଷ୍ଟର ଅଛି, କଲର୍ ଅଛି, ଆପଣ ଜାଣିଥିବେ ଘର କାମ କେତେ କଷ୍ଟ। ଆମର ବି ଏପର୍ଯ୍ୟନ୍ତ ଘର ପୁରୀ ଘର କମ୍ପ୍ଲିଟ୍ ହେଇପାରିନି, ତ ବହୁତ କିଛି ବାକି ଅଛି ଆପଣଙ୍କ ସହିତ ଘରର, ପୁରୀ ଘରର ଆମ ଘର ଯେଉଁଟା, ତା'ର ଭିଡ଼ିଓ ଆପଣମାନଙ୍କ ସହିତ ଆଉ କେବେ ସେୟାର କରିନେବି। ତ ବହୁତ ଦିନ ହେଇଗଲାଣି ଆପଣମାନଙ୍କ ସହିତ ଘରର ଭିଡ଼ିଓ କେବେ ସେୟାର କରିନି। ତ ଦେଖିନିଅନ୍ତୁ, ଏଇଟା ଆମେ ତଳେ ଯେଉଁ ଛିଡ଼ା ହେଇଥିଲୁ ସେଇଠି, ଏଇ ରାସ୍ତାଟା ସେଇଟା ହିଁ ଦେଖାଇ ନେଉଛନ୍ତି। ତ
ଏଠି ନାନୀ ଚା କରିକି ଦେଇଥିଲେ ଏଠି ମୁଁ ଚା ପିଉଥିଲି ତ ପୁଅ ଯାଇକି ପଳାଇ ଆସିଲା ପୁଅ ହାଁସିର ପୁଅର ଖେଳୁଥିଲେ କଣ ହେଲା ପିଇସା କହୁଛନ୍ତି ରହିବାକୁ ତୁ ରହିବୁନି ମେନି ବାହାରିଲୁଣି ଗାଁକୁ ଯିବା ପାଇଁ ମାମୁଁ ଘରକୁ ତ ବହୁତ ଡେରି ହେଇଗଲାଣି ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ଯାଉଛୁ 8:30 ପାଖାପାଖି ହେଇଗଲାଣି ଚପଲ କରୁଛୁ ଗାଡ଼ି ଭିତରେ ମୁଁ ଗାଡ଼ି ନିଏ ୟାକୁ ଧରିକି ବସିଥିଲି ଚକାମୁଲି ପକେଇକି ଏଠି ଆଳୁଚ ପକେଇଥିଲା ତ ଏଠି ମୁଁ ଆଂଶୀକୁ ନେଇକି ଯାଉଥିଲି ଆଉ ପୁଅକୁ ପଇସା ଦେଉଥିଲି ଖର୍ଚ୍ଚ କରିବାକୁ ଏଗୁଡ଼ାକ ସବୁ ଆଗରୁ ବି ଅଛି ତ ଛୋଟ ଛୁଆଙ୍କୁ ପଇସା ଦିଅନ୍ତି ଯାହା ଘରକୁ ଯାଆନ୍ତି କି ତୁମ ଘରକୁ କିଏ ଆସିଥାଏ ଛୋଟ ଛୁଆଙ୍କୁ ଖର୍ଚ୍ଚ କରିବା ପାଇଁ ପଇସା ଦେଇଥାନ୍ତି ତ ନାନୀ ପୁଅକୁ ମୁଁ ପଇସା ଦେଉଥିଲି ତ ଆମେ ଏଠୁ ବାହାରିକି ସିଧା ଗାଁକୁ ଯିବୁ ପାରି ତ ଏଠି ଆଂଶୀ ଖେଳୁଥିଲା ତାଙ୍କର ଯେଉଁ ଦୋକାନ ଜିନିଷ ସବୁ ଥିଲା ଏଠୁ ନବ ସେଠି ମାଇଙ୍କି ନେଇକି ଦବ ମାଇ ନେଇକି ବାଟ ଟଙ୍କି କୋଉ ମାଇଲେ ବଡ ପଇସା ତମେ ଭାଇରାଲ ହେଇଗଲଣି ଜାଣିଛ ନା ପଚାରୁ ସମୟ ଅଛୁ ଅଠାନ୍ତରରେ ତ ସେମାନେ ଯାଇଛନ୍ତି ଡ୍ରେସ୍ କିଣିବାକୁ ଆମେ ଘରେ ପହଞ୍ଚିସାରିଲା ପରେ ଆପଣମାନଙ୍କୁ ଡ୍ରେସ୍ ଦେଖେଇବି ଆମେ କିଏ ବି ଯାଇନୁ ଆମେ ତିନି ଜଣ ଯାକ ଭିତରେ ଅଛୁ ସବୁ ରେଷ୍ଟ ନେଉଛୁ ତ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସେ କିଣିକି ଆଣିଛ ସବୁ ଆସି ଘରେ ପହଞ୍ଚି ସାରିଲୁଣି ନାନୀ ଯେଉଁ ଡ୍ରେସ୍ ଆଣିଛନ୍ତି ଆପଣମାନଙ୍କୁ ଦେଖେଇ ପାରୁନି ତ ତାର ଫଟୋ ଉଠେଇକି ଡ୍ରେସ୍ ମୋ ପାଖରେ ଏଇନେ ନାହିଁ ତ ଫଟୋ ମୁଁ ଗୋଟେ ଟାୟାର୍ଡ ଅଛନ୍ତି ସେଇଠି ଶୋଇ ପଡ଼ିଛି ଆପଣମାନଙ୍କୁ ଦେଖିବାକୁ ଚାନ୍ସେସ୍ ଶୋଇ ପଡ଼ିଛି ନାନୀ ସବୁଠୁ ରୋଷେଇରେ ଟିକେ ବ୍ୟସ୍ତ ଅଛନ୍ତି ମୁଁ ବି ଏଇନେ କାମ କରିବି ତ ହଜବେଣ୍ଡ ହେରିକା ପଖାଳ ଖାଇବେ କଥାବାର୍ତ୍ତା ହେଉଛନ୍ତି ଭାଇନା ହଜବେଣ୍ଡ ପଖାଳ ଖାଇବେ ଆଉ ଭାତ ବି ରୋଷେଇ ହେବ କାରଣ ସେତିକି ଭାତ ଖାଇବନି ଯେହେତୁ ଭୋଜି ଥିଲା ସକାଳେ ତ କ'ଣ ହେଉଛି କ'ଣ ନାହିଁ ଆମେ ଜାଣିନୁ କିନ୍ତୁ ଆଂଶୀଙ୍କ ପାଇଁ କି ଆଉ ମାଇଁ ହେରିକା ପାଇଁ ବଡ଼ ମାଇଁ ଅଛନ୍ତି ସେମିତି ରୁଟି ହେବ ତ ମାଇନା କାଚ କଟିବେ ତ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିବେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ତାକୁ ନିଶ୍ଚିତ ଭାବରେ ହିଟ୍ କରିବେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ସୋ ଚାଲନ୍ତୁ ବାଏ ବାଏ ଗୁଡ୍ ନାଇଟ୍